ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ ସାଙ୍ଗମାନେ, ଅମୃତଭଣ୍ଡା କ୍ଷୀର ପକାଇ କେବେ ମଟନ୍ ତରକାରୀ କରିଛନ୍ତି? ମୁଁ କେବେ କରିନଥିଲି। ଏଇଟା ମୋର ପ୍ରଥମ ମଟନ୍ ତରକାରୀ ରୋଷେଇ। ଚାଲନ୍ତୁ, ଆଜି ମୋ ଶାଶୁଙ୍କ ଠାରୁ ଶିଖିବା। ସକାଳୁ ସକାଳୁ ଏଠି ବାପା ଆଉ ମୁନା ଗଛ ଲଗାଇବାରେ ଲାଗି ପଡ଼ିଛନ୍ତି। ଆଉ ମୁଁ ଆଜି ସକାଳ ଜଳଖିଆରେ କରିଥିଲି ପିଆଜ ପକା ଚକୁଳି। ତାପରେ ଏଠି ଆମେ ଶାଶୁ ବୋହୂ ରୋଷେଇରେ ଲାଗିଗଲୁ। ମୁଁ ମୋବାଇଲ୍ ଧରିଥିଲି ତ ବୋଉଙ୍କୁ କହିଲି, ସେ ଆଳୁ ଭାଜି ପିଆଜ ପକାଇଦେଲେ। ତାପରେ ମୁଁ ଏଠି ପିଆଜ ଭାଜି ସାରିକି ମସଲା କଷିଦେଲି। ତାପରେ ସେଠି ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ପକାଇଦେଲି। ତାପରେ ଏଇଟା ତ କଷିବାକୁ ବହୁତ ସମୟ ଲାଗେ। ତାପରେ ତାକୁ କଷୁ କଷୁ ତାପରେ ବୋଉ କହିଲେ, ମୁଁ ଗୋଟେ ସିକ୍ରେଟ୍ ରଖିଛି ମସଲା, ଯେଉଁଟା ପକାଇଦେଲେ ଜଲ୍ଦି ସିଝିଯିବ। ମୁଁ କହିଲି, ଆଚ୍ଛା, ତାହେଲେ କ'ଣ? ତାପରେ ସିଏ ଆଣିକି ପକାଇଦେଲେ ଅମୃତଭଣ୍ଡାର କ୍ଷୀର। ତାକୁ କାଟିଦେଇ ତା ଭିତରୁ ଏଇ ଯେଉଁ କ୍ଷୀର ବାହାରୁଛି, ସେଇଟା ଆଉ 2-3 ଡ୍ରପ୍ ପକାଇଦେଲେ। ମୁଁ କହିଲି, ସତରେ ଏଇଟା ପକାଇଦେଲେ କୁଆଡ଼େ ଜଲ୍ଦି ସିଝିଯାଏ? ଆଚ୍ଛା, ତାହେଲେ ଦେଖିବା। ସତକୁ ସତ ସେଇଆ ହିଁ ହେଲା, ଜଲ୍ଦି ତରକାରୀ ହେଇଗଲା। ଏଇଠି ମୋର ଦିଅର ଆଉ ନଣନ୍ଦ ଆସିଥିଲେ, ମାମୁଁ ଶ୍ୱଶୁରଙ୍କ ପୁଅ ଝିଅ। ସେ ତ ମଟନ୍ ଖାଇବେନି ମନା କଲେ। ତାଙ୍କ ପାଇଁ ହେଇଥିଲା ଅଣ୍ଡା ତରକାରୀ। ତାପରେ ସେ 2 ଜଣ ଖାଇସାରିଲା ପରେ ଏଇଠି ବୋଉ ଆଉ ମୁନା ଖାଇଦେଲେ। ତାପରେ ଏଇଠି ବାପା ଆଉ ଆମର ଦାଦା ଆସିଥିଲେ, ସେ 2 ଜଣଙ୍କୁ ଖାଇବାକୁ ଦେଇଦେଲି। ଆମ ବୋଉ ଏଇଠି ବସିଛନ୍ତି। ତାପରେ ମୁଁ ଆମ ଦାଦାଙ୍କୁ ପଚାରିଲି, ଦାଦା, ତରକାରୀ ଭଲ ହେଇଛି କି ନାହିଁ? ଦାଦା, ଭଲ ହେଇଛି? ଦାଦା କହିଲେ ଭଲ ହେଇଛି। ତାପରେ ସଭା ଶେଷରେ ମୁଁ ଖାଇଦେଲି। ତାପରେ ଖାଇସାରିଲା ପରେ ସମସ୍ତେ ତ ରେଷ୍ଟ କରିବା ପାଇଁକା ପଳେଇଗଲେ। ଏଠି ବୋଉ କ'ଣ କରୁଛନ୍ତି, ବାପା ଦାଦା ଟିଭି ଦେଖୁଛନ୍ତି। ଇଏ 2 ଭାଇ କ'ଣ କଲେ ନା ଆସି ଶୋଇପଡ଼ିଲେ। ତାପରେ ଏଠି ଆମେ ମୋ ନଣନ୍ଦର ମୋର ଆମେ ଟିକେ ରିଲ୍ସ କରିଦେଲୁ ସାଙ୍ଗ ହେଇକି। ତାପରେ ସେ ତାଙ୍କର କଲେ ରେଷ୍ଟ କଲେ, ମୁଁ ଚାଲିଲି ବାସନ ଧୋଇବା ପାଇଁକା। ବାସନ ଧୋଇ ସାରିଲା ପରେ ଦିଅର ଆଉ ନଣନ୍ଦ ମୋତେ ବାଏ କରିକି ପଳେଇଲେ। ଏଇଠି ମୋର ବ୍ଲଗ୍ ସରିଗଲା। ବାଏ ସାଙ୍ଗମାନେ।